जो माने दरिद्र जो माने भाषा ठीक कही पार नथिबे जो माने भल मंदर विचार करी पार नथिबे जो मानको 500 टका 2000 टका फिटी देबे से माने वोट फंड रे आपनको दे देबे सही मानकर जते बले उग्र रूप आपन देखिबे सेते बले ब्रह्मा मध्य आसिले भी ओडिसा को रक्षा करी पारिबे नाही। दरिद्र उग्र रूप देखाइले ब्रह्मा भी रक्षा करी पारिबे नाही। बांकी महोत्सव सौम्यों एपरी तेरछा बाण को नहीं एवं चर्चा। सरकारी ओडिया स्कूल ले शिक्षार दुरावस्था कथा कहिबा बेले आम व्यवस्था को बाण मारी थिले सौम्य। आमे माने जेते नेतागिरी कले मध्य आम पिला मानुकु आमे सरकारी स्कूल रे पाठ पढ़ाऊ ना। नेता मंत्री ऑफिसर और विधायक निज पिला इंग्राजी मीडियम रे पाठ पढ़ाइबा ओडिसा को बड़ विपद आणुछि बोली कहिथिले सौम्य। ओडिशा रे गोटे विराट बड़ विपद आसुची। आमे जो माने राजनेता माने वोट बॉक्स रो वोट को भणकी नोट संगरे हिसाब करूचू केते खर्च आला केते वोट पाइले किंतु गोटिए पाप करूचू निजो पिला मानो को निरापद रे रखी गां पिला मानो को गां स्कूल रे भर्ती करी आमे जो कथा चाहूचू एबे मध्य सही की। बाहर चकाचक हेउथिबा 5T स्कूल रे भी शिक्षार मान को नै कटाक्ष करछंती सौम्य रंजन। ଆମର ସରକାର ବର୍ତ୍ତମାନ 5T ସ୍କୁଲ କରୁଛନ୍ତି, ସୁନ୍ଦର କରୁଛନ୍ତି, ଚିପଚିପ କରୁଛନ୍ତି, କମ୍ପ୍ୟୁଟର ଲଗାଉଛନ୍ତି, ଉତ୍ତମ କଥା। କିନ୍ତୁ ଫଳରେ ପରିଚୟ ଏତେ, ଆଉ 3 ବର୍ଷ ପରେ ଯେତେବେଳେ ପରୀକ୍ଷା ଫଳ ବାହାରିବ ସେ କାର୍ଯ୍ୟକ୍ରମରେ ଯେତେବେଳେ ମଞ୍ଚକୁ ମୁଁ ଡାକୁଛି ଲୋକଙ୍କୁ, ସେଥିରେ ସରକାରୀ ସ୍କୁଲ ପିଲାମାନଙ୍କର ନାଁ ଦଣ୍ଡ ନାହିଁ, ସରସ୍ୱତୀ ଶିଶୁ ମନ୍ଦିର ପିଲା 90 ଭାଗ ପିଲାଙ୍କର ବାଜି ମାରି ଯାଉଛନ୍ତି। ନୂଆ ଓଡ଼ିଶା ଓ ପୁରୁଣା ଓଡ଼ିଶାର ପ୍ରଭେଦ କହିବା ବେଳେ ଭୋଟ କିଣାର ମଞ୍ଚ କଥା କହି ସରକାରୀ ଦଳର ମରମ ଭେଦିଛନ୍ତି ଖୋଦ ଶାସକ ଦଳର ବିଧାୟକ। 80 ଭାଗ ପିଲା ପଢୁଥିବା ସ୍କୁଲ ଗୁଡିକରେ ଭଲ ପାଠ ପଢା ହେବ ନାହିଁ, ଖାଲି ଆମେ ବାୟୁ ସୌନ୍ଦର୍ଯ୍ୟରେ ରହିଯିବା। ଆଉ ଭଲ ପିଲାମାନେ ବଡ ଲୋକଙ୍କ ପିଲାମାନେ IAS ଅଫିସରର ପୁଅ ଝିଅ, ମନ୍ତ୍ରୀଙ୍କ ପୁଅ ଝିଅ, MLAଙ୍କ ପୁଅ ଝିଅ, ସରପଞ୍ଚ ମଧ୍ୟ କହିଲାଣି ଭୁବନେଶ୍ୱରରେ ଘର ଭଡ଼ା ନେଇ ମୋ ପିଲାମାନଙ୍କୁ ରଖିଛି, ସେମାନେ ଭଲ ସ୍କୁଲରେ ପାଠ ପଢିବେ ବୋଲି। ଏଭଳି ସ୍କୁଲରେ ପଢୁଥିବା ପିଲାମାନେ ଗୋଟିଏ ନୂଆ ଓଡ଼ିଶାରେ ରହିବେ, ଆଉ ଦଳେ ରହିବେ ପୁରୁଣା ଓଡ଼ିଶାରେ ଯେଉଁମାନେ ଦରିଦ୍ର, ଯେଉଁମାନେ ଭାଷା ଠିକ କହିପାରୁନଥିବେ, ଯେଉଁମାନେ ଭଲ ମନ୍ଦରେ ବିଚାର କରିପାରୁନଥିବେ, ଯେଉଁମାନଙ୍କୁ 500 ଟଙ୍କା 2000 ଟଙ୍କା ଫିଟି ଦେବେ ସେମାନେ ଭୋଟ ଫଣ୍ଡରେ ଆପଣଙ୍କୁ ଦେଇଦେବେ, ସେଇ ମାନଙ୍କର ଯେତେବେଳେ ଉଗ୍ର ରୂପ ଆପଣ ଦେଖିବେ ସେତେବେଳେ ବ୍ରହ୍ମା ମଧ୍ୟ ଆସିଲେ ବି ଓଡ଼ିଶାକୁ ରକ୍ଷା କରିପାରିବେ ନାହିଁ। ଭାଷା ସାହିତ୍ୟର ଉଦାହରଣ ଦେବାବେଳେ ଜଗନ୍ନାଥକୁ ସୁନ୍ଦର କରିବା ପ୍ରସଙ୍ଗ ଉଠାଇ ହୃଦୟ ଭିତରର ହଳାହଳ ବିଷୟ କଥା କହି ପରୋକ୍ଷରେ ବାଣ ମାରିଛନ୍ତି ସୌମ୍ୟ। ଜଗନ୍ନାଥଙ୍କୁ କେବଳ ସୁନ୍ଦର କରିଦେଲେ ହବ ନାହିଁ, ଜଗନ୍ନାଥଙ୍କ ବିଚାରଟି ମଧ୍ୟ ସୁନ୍ଦର। ଖାଲି ସ୍ନୋ ପାଉଡର ଲଗେଇ ନିଜକୁ ଚିକ୍ ଚିକ୍ କରିଦେଲେ, ଯଦି ହୃଦୟ ଭିତରେ ତୁମର ଅତି ହଳାହଳ ବିଷ ଥିବ ସେ ଚେହେରାର କିଛି ମୂଲ୍ୟ ନାହିଁ। ଜଗନ୍ନାଥ ଯେଉଁ ବିଚାରକୁ ଭଲ ପାଆନ୍ତି ସେଇ ବିଚାରର ପ୍ରଚାରକ ହେବା ପାଇଁ ମଧ୍ୟ ସଂକଳ୍ପ ନେବା ଦରକାର। ବାଙ୍କୀ ମହୋତ୍ସବରେ ସୌମ୍ୟଙ୍କ ଏ ବାଣକୁ ନେଇ ଚର୍ଚ୍ଚା, କହିଁ ପେ ନିଗାହ କହିଁ ପେ ନିଶାନା। କିଛି ଦିନ ଅନ୍ତରରେ ପୁଣି ଏମିତି ତେରଛା ବାଣ ମାରନ୍ତି ସୌମ୍ୟ। ପୂର୍ବରୁ ଆର୍ଟିକିଲ ଲେଖି ରାଜ୍ୟରେ ଭୁଶୁଣି ପଡ଼ିଥିବା ବିଦ୍ୟୁତ ବ୍ୟବସ୍ଥା ପ୍ରସଙ୍ଗ ଉଠାଇ ସରକାରଙ୍କୁ କାଠଗଡ଼ା କୁଟ ଆଣିଥିଲେ ସୌମ୍ୟ ରଞ୍ଜନ। ବାଙ୍କୀରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।